এইটা ହେଲା ଆପେ ମେକର୍। ମୁଁ ଏଇଟା କାଲି ପାଇଲି, କାଲି ମୋତେ ଡେଲିଭର୍ଡ ହେଲା ଏଇଟା। ତ ଏବେ ମୁଁ ଏଥିରେ ଆପେ ବନେଇବାକୁ ଯାଉଛି। ଦେଖାଯାଉ କ'ଣ ପ୍ରଡ଼କ୍ଟ ଆଉ କେମିତି ହେଉଛି। ଦେଖିବା ଏଥରକ କେମିତି ଆପେ ବନେଇ ହେବ। ଏଇଟା ତାର ଷ୍ଟିକ୍, ତା କଭର, ସବୁ ଜିନିଷ ମୋତେ ମିଳିଯାଇଛି। ଜଷ୍ଟ ଟିକେ ଗରମ ହେଲେ ସେଇଥିରେ ଆମେ ଆପେ ପକାଇ ପାରିବା, ବନେଇବା ପାଇଁ ତା ବ୍ୟାଟର ଦେଇପାରିବା। ୱେଟ୍ କରିଛି ଟିକେ ଗରମ ହେବା ପାଇଁ। ହେଇଗଲାଣି ଗରମ। ଦେଖାଯାଉ କେମିତି ହେଉଛି। ଇନଷ୍ଟାଣ୍ଟ ବନେଇବା ପାଇଁ କି ରାୱାରେ ଆପେ ବନେଇ ଦେଉଛି। ଦେଖିବା କ'ଣ ଅଛି ଆପେ ମେକର୍ର। ଏଇ ପ୍ରଡ଼କ୍ଟଟା ଫାର୍ଷ୍ଟ ଟାଇମ୍ ମୁଁ ବନାଉଛି। ଆକ୍ଚୁଆଲି ମୁଁ ଆଗରୁ କେବେ ବି ବନେଇନି, କି ଏମିତି ଜିନିଷ କେବେ ମୋ ପାଖେ ନଥିଲା ବି। ଫାର୍ଷ୍ଟ ଟାଇମ୍ ବନାଉଛି। ଆମେ ବେସିକଲି ଇଡଲି ସବୁ ବନେଇଥାନ୍ତି, ବଟ୍ ଏମିତି ଆପେ ଫାପେ ବନେଇବା ଫାର୍ଷ୍ଟ ଟାଇମ୍। ଦେଖାଯାଉ କ'ଣ ହେଉଛି। ଆଇ ଥିଙ୍କ ଯେଉଁଟା ହେବ ଭଲ ହେବ। ଦେଖାଯାଉ କ'ଣ ହେଉଛି। ବ୍ୟାଟର ତ ମୁଁ ଦେଇଛି ଯାହା ଯେମିତି ହିସାବରେ ନା। ଆମେ ଢକ୍କନଟା ବି ଦେଇଦେବା। ପାଖାପାଖି 2 ମିନିଟ୍ ହେଇଗଲାଣି। ଆମେ ଏବେ ଆମର ଆପେ ଚେକ୍ କରିଦେବା। ନାଇସ୍, ହେଇଯାଇଛି ଗୋଟେ ପଟ। ତାକୁ ଟିକେ ଉଲ୍ଟେଇ ଦେବା। ସବୁତିକ ଉଲ୍ଟେଇ ଦେବା ଏମିତି। ଦେଖନ୍ତୁ ସମସ୍ତେ, ସବୁ ଆପେ ଲେଉଟେଇ ଦେଇଛି। ଫିଲହାଲ ସୁନ୍ଦର ଦେଖାଯାଉଛି। ଜାଣିନି ଟେଷ୍ଟ କ'ଣ ହେଇଥିବ। ଆପେ ମେକର୍ ପରଫେକ୍ଟ।